ମାଙ୍କଡ଼ ମାନେ ଏଠି ପଙ୍ଗତରେ ବଇଛନ୍ତି, ବାପୁଲ ଦେଖ ହେ ଟ୍ରେରେ ଖାଉଛନ୍ତି, ସରସା ଶାନ୍ତି ଶୃଙ୍ଖଳା, ମାନିବାକୁ ପଡ଼ିବ। ମଣି ଦେଖୁଛଟି, ମଣିଷ ସିନା ଆଏ ପଙ୍ଗତରେ ବସିଲା ବେଳକୁ ଠେଲା ପେଲା ହେଉଛନ୍ତି, ହେଲେ ଏ ବାନର ଭାରି ଶୃଙ୍ଖଳିତ ହେଇକି ଖାଉଛନ୍ତି, ମାନିବାକୁ ପଡ଼ିବ। ଆମ ମଣିଷମାନେ ଏମାନଙ୍କଠୁ କିଛି ଶିଖିବା କଥା, ଏ ଶୃଙ୍ଖଳା ଜ୍ଞାନ ନେବା କଥା। ମାଲିକ ଏ ଦୃଶ୍ୟ ପଠେଇଛନ୍ତି ଦର୍ଶକ ଝୁନୁବାଳା ପୃଷ୍ଟି, ହଉ ଝୁନୁ ନାନୀ ପଠା ପଠା, ସବୁ ଦେଖେଇବ ମାଗାନା।